ବାଇକ୍ ସହ ଜନନୀ ଏକ୍ସପ୍ରେସ୍ ଦୁର୍ଘଟଣା, ଦେବଗଡ଼। ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ। ଗତକାଲି ରଙ୍ଗମାଟି ଅଭିମୁଖେ ଯାଉଥିବା ଏକ ଜନନୀ ଏକ୍ସପ୍ରେସ୍ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିବାରୁ ବାଇକ୍ ଚାଳକ ଗୁରୁତର। ଜନନୀ ଏକ୍ସପ୍ରେସ୍ ରାସ୍ତା ତଳକୁ ଓଲଟି ପଡ଼ିଥିବା ବେଳେ ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ଜନନୀ ଏକ୍ସପ୍ରେସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଛି। ଗ୍ରାମ ଲୋକେ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଦେବଗଡ଼ ଥାନା ଅନ୍ତର୍ଗତ ତିଲେଇବଣି ବ୍ଲକ ହସୁରଖୋଳ ଗ୍ରାମରେ ଦୁଇ ଢାବା ମାଲିକ ସହ ଗଣ୍ଡଗୋଳ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଦେବଗଡ଼ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଲକ୍ଷ୍ମଣ ନାୟକ ଏବଂ ପବିତ୍ର ଗଛାୟତ ଅସୁରଖୋଳ ଗ୍ରାମରେ ଢାବା ମାଲିକ ବ୍ୟବସାୟ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଉକ୍ତ ସ୍ଥାନରେ କୌଣସି ଏକ ଟ୍ରକ୍ ଲକ୍ଷ୍ମଣଙ୍କ ଢାବାକୁ ଖାଇବା ପାଇଁ ଯାଇଥିବା ବେଳେ ପବିତ୍ର ଗ୍ରାହକଙ୍କୁ କାହିଁକି ନେଇଯାଉଛୁ ବୋଲି ସେତିକିରେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେତିକିରେ ପବିତ୍ର ପରିବାର ଲୋକେ ଲକ୍ଷ୍ମଣ ଢାବାକୁ ଟେକା ପଥର ମାରିବାରେ ପଛକୁ ଫେରିନଥିଲେ। ପବିତ୍ର ଓ ତାଙ୍କ ପୁଅ ଆସି ଛଡ଼ ସାହାଯ୍ୟରେ ଆକ୍ରମଣ କରିଛନ୍ତି ବୋଲି ଏନେଇ ଦେବଗଡ଼ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଦେବଗଡ଼ ଥାନା ଆଇଆଇସି ସୁରେନ୍ଦ୍ର ନାୟକ ସୂଚନା ଦେଇଛନ୍ତି।